ଆଜି କେନ୍ଦ୍ର ସରକାର ଏବଂ ବିଭିନ୍ନ କୃଷକ ସଂଗଠନ ମଧ୍ୟରେ ଆଲୋଚନା କରାଯିବ। ଗତ ମାସ 30 ତାରିଖରେ ଦୁଇ ପକ୍ଷଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ହୋଇଥିଲା। ଆଲୋଚନା ସମୟରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଚାଷୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ଲାଗି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସଂଗଠନଗୁଡ଼ିକୁ ଆଶ୍ୱାସନା ଦେଇଥିଲେ। କୃଷକ ସଂଗଠନ ପକ୍ଷରୁ ତଥାପିତ କରାଯାଇଥିବା ଚାରୋଟି ପ୍ରସଙ୍ଗ ମଧ୍ୟରୁ ଦୁଇଟି ଉପରେ ସହମତି ପ୍ରକାଶ ପାଇଛି। ପ୍ରଥମଟି ହେଉଛି ପରିବେଶ ଜନିତ ଅଧ୍ୟାଦେଶ ଏବଂ ଦ୍ୱିତୀୟଟି ବିଦ୍ୟୁତ ଆଇନ। ତେବେ ସଂଗଠନ ପକ୍ଷରୁ ସର୍ବନିମ୍ନ ସହାୟକ ମୂଲ୍ୟ ସମ୍ପର୍କିତ ଏକ ବିଧେୟକ ଆଣିବାକୁ ଦାବି କରାଯାଇଥିଲା। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଗଗନ ବିଶ୍ୱାଳ। ଗଗନ, ଯାହା ଆଜି କେନ୍ଦ୍ର ସରକାର ଏବଂ କୃଷକ ସଂଗଠନ ମଧ୍ୟରେ ଅଷ୍ଟମ ବୈଠକ କରାଯିବ, ତେବେ ଆଜିର ବୈଠକରେ କ'ଣ ସବୁ ଆଲୋଚନା କରାଯିବ, ଅଧିକା ଅପଡେଟ୍ କ'ଣ ରହିଛି ଜାଣିବାକୁ ଚାହିଁବା ଗଗନ? ଦେଖନ୍ତୁ ସ୍ୱପ୍ନା, ନିଶ୍ଚିତ ଭାବେ ଯୋଉ ସପ୍ତମ ବୈଠକରେ ଯୋଉ ପ୍ରସଙ୍ଗ ଦୁଇଟି ରହିଯାଇଛି ତା ତ ମୁଖ୍ୟ ପ୍ରସଙ୍ଗ ହବ ଆଜି। ଖାସ କରି MFC ଯୋଉ ସହାୟକ ମୂଲ୍ୟ 22 ପ୍ରଡକ୍ଟ ରହିଛି, ଖାସ କରି ଯେହେତୁ ପଞ୍ଜାବ ହରିୟାଣା ଏଇ ଯୋଉ ବେଲ୍ଟର ଚାଷୀମାନେ ଯେହେତୁ ଅଧିକ ଆନ୍ଦୋଳନକୁ ଆସିଛନ୍ତି ବା ଅଧିକ ସଂଖ୍ୟା ସେମାନଙ୍କର ରହିଛି ଆନ୍ଦୋଳନରେ, ତେଣୁ ସେ ଦୃଷ୍ଟିରୁ ଖାସ କରି ସେମାନେ ନିଶ୍ଚିତ ଭାବେ ଧାନ ଏବଂ ଗହମକୁ ପ୍ରାଧାନ୍ୟ ଦେବେ। ଏବଂ MFCକୁ ନେଇକି ପୂର୍ବରୁ ମଧ୍ୟ ଲିଖିତ ଭାବେ ଯେତେବେଳେ ସେମାନେ ପ୍ରସ୍ତାବ ମାଗିଥିଲେ ଯେତେବେଳେ ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା ଡିସେମ୍ବର ମାସରେ, ସେତେବେଳେ ମଧ୍ୟ ଗୋଟେ ସିଧାସଳଖ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲିଖିତ ଭାବେ ମଧ୍ୟ ଦିଆଯାଇଥିଲା ଯେ MFC ପୂର୍ବରୁ ଥିଲା, MFC ରହିବ, ଆଇନରେ ପ୍ରାବଧାନ ବା ଯୋଉ ବିଲ୍ଟି ଆସିଛି ସେଥିରେ ଉଲ୍ଲେଖ ନଥିଲେ ସୁଦ୍ଧା MFCକୁ କୌଣସି କ୍ଷେତ୍ରରେ ପ୍ରତିହତ କରାଯିବ ନାହିଁ ବା ଲଗାଯିବ ନାହିଁ। ଏବଂ ସରକାର ମଧ୍ୟ 5 ବର୍ଷରେ ଯେତେବେଳେ ତାଙ୍କର ଗଭର୍ଣ୍ଣମେଣ୍ଟ 6 ବର୍ଷକୁ ପୂରିଛି, ତେଣୁ ବିଗତ ଦିନରେ କିଭଳି ଭାବେ ସେମାନେ MFCକୁ ଇନକ୍ରିଜ କରିଛନ୍ତି ସେ ନେଇ ପୂର୍ବରୁ ଆଲୋଚନା ହେଇଛି, କିନ୍ତୁ ନିଶ୍ଚିତ ଭାବେ ଆଜିର ବୈଠକରେ MFCକୁ ବିଲ୍ରେ ସାମିଲ କରିବା ପାଇଁ ବା ଯେହେତୁ ଆଗକୁ ସେସନ ରହିଛି, ବଜେଟ୍ ସେସନ ରହିଛି କିମ୍ବା କ୍ୟାବିନେଟ୍ ବୈଠକରେ ଖୁବ୍ ଶୀଘ୍ର ସରକାର ମଧ୍ୟ MFCକୁ ବିଲ୍ରେ ସଂଯୋଗ କରିଦେବେ ବୋଲି ବା ଲିଖିତ ଭାବରେ ବିଲ୍ରେ ମଧ୍ୟ ପ୍ରାବଧାନ କରିବେ ବୋଲି ହୁଏତ ପ୍ରତିଶ୍ରୁତି ଦେଇପାରନ୍ତି। ଏବଂ ଦ୍ୱିତୀୟ କଥା ରହୁଛି ଯୋଉ ପୂର୍ବରୁ ସେମାନେ ଅଡି ବସିଛନ୍ତି ଯେ 3ଟି ଯାକ ବିଲ୍କୁ ପ୍ରତ୍ୟାହାର କରାଯାଉ, ତେଣୁ ଯେହେତୁ ବୃହତ ସ୍ୱାସ୍ଥ୍ୟ ଦୃଷ୍ଟିରୁ କେନ୍ଦ୍ର ସରକାର ଗୋଟେ ବିଗତ ଯଦି କୁହାଯିବ ଆଗାମୀ 20 ବର୍ଷକୁ ଆଖିଆଗର ରଖିକି ଏ ଯୋଉ 3ଟି ବିଲ୍ ପାସ୍ କରିଛନ୍ତି, କୌଣସି ମତେ ଏ ବିଲ୍କୁ ପ୍ରତ୍ୟାହାର କରାଯିବ ନାହିଁ ବୋଲି ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଛନ୍ତି ବା ପୂର୍ବରୁ ଅନେକ ଥର ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହେଇସାରିଛି। ତ ନିଶ୍ଚିତ ଭାବେ ଆଜିର ଆଲୋଚନାରୁ ନିଶ୍ଚିତ ଭାବେ କିଛି ପଜିଟିଭ ରେସ୍ପନ୍ସ ଆସିବ ବା ସମାଧାନର ବାଟ ବାହାରିବ ବୋଲି ବେଶୀ ଆଶା କରାଯାଉଛି, କାହିଁକି ନା ପୂର୍ବରୁ ଯୋଉ 2ଟି ପ୍ରସଙ୍ଗ ଥିଲା ଖାସ କରି ଦିଲ୍ଲୀ NCR ଆପଣ ଦେଖୁଥିବେ ବିଗତ ଲଗାତାର 5-10 ବର୍ଷ ଧରି ଯୋଉ ଅକ୍ଟୋବର ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଯୋଉ ପଲ୍ୟୁସନର ମାତ୍ରା ବୃଦ୍ଧି ହେଉଛି ତାର ପ୍ରମୁଖ କାରଣ ରହୁଛି ଯୋଉ ପ୍ରଡକ୍ଟ ଗୁଡିକ ସେମାନେ ଅମଳ କରିଲା ପରେ ଯୋଉ ତାର ଅବଶେଷ ରହୁଛି ତାକୁ ସେମାନେ ଜଳେଇ ଦଉଛନ୍ତି, ତେଣୁ ତାକୁ ନେଇକି ବିଲ୍ରେ ପ୍ରାବଧାନ ଥିଲା ଯୋଉମାନେ ବି ଏଭଳି କାର୍ଯ୍ୟ କରିବେ ସେମାନଙ୍କୁ କଠୋର ଦଣ୍ଡ ମିଳିବ ଏବଂ ଫାଇନ୍ ମଧ୍ୟ ଲାଗୁ କରାଯିବ, ତେଣୁ ତାକୁ ବର୍ତ୍ତମାନ ସରକାର ମଧ୍ୟ ୱିଡ୍ର କରିବା ପାଇଁ ବା କିଛି ରିଲାକ୍ସେସନ ଦେବା ପାଇଁ ପୂର୍ବ ଯୋଉ ବୈଠକ ହେଇଥିଲା ସେଥିରେ ସହମତି ପ୍ରକାଶ ପାଇଛି। ଏବଂ ଏହା ସତ୍ତ୍ୱେ ଯୋଉ କିଷାନ ମାନେ ରହିଛନ୍ତି ଯୋଉମାନେ ଖାସ କରି ରେଜିଷ୍ଟର ଚାଷୀମାନେ ରହିଛନ୍ତି ସେମାନଙ୍କୁ ବିଲ୍ରେ ମଧ୍ୟ ଯୋଉ ଯେହେତୁ ସେମାନଙ୍କର ଯୋଉ ମେସିନ ଗୁଡିକ ଚାଲୁଛି ଯୋଉ ଜଳ ସଂଯୋଗ କରିବା ପାଇଁ ଚାଷ କ୍ଷେତ୍ରରେ ଅନେକ ଗୁଡିଏ ମେସିନ ବ୍ୟବହାର କରାଯାଉଛି, ତେଣୁ ଇଲେକ୍ଟ୍ରିକ ବିଲ୍ର ଯୋଉ ଯେତିକି ଆସୁଛି ତା ଉପରେ କିଛି ମାତ୍ରାରେ କୋହଳ କରିବା ପାଇଁ ମଧ୍ୟ ସେମାନେ ଗୋଟେ ଦାବି କରିଥିଲେ, ତେଣୁ ତାକୁ ମଧ୍ୟ ସରକାର ମାନିନେଇଛନ୍ତି, ତେଣୁ ଅନେକ ଗୁଡିଏ ଦାବି ଯୋଉ ସେମାନେ ପୂର୍ବରୁ ରଖିଥିଲେ ତାକୁ ଲିଖିତ ଭାବରେ ସରକାର ପୂର୍ବରୁ ଦେଇଥିଲେ, ବର୍ତ୍ତମାନ ମଧ୍ୟ ସରକାର କମର କଷିଛନ୍ତି ଯେ କିଭଳି ଭାବେ ଯୋଉ ଶୀତ ଦେଖିବେ ବର୍ତ୍ତମାନ ଯୋଉ NCR ତାପମାତ୍ରା ରହୁଛି ତା ମାତ୍ର 1-2 ଡିଗ୍ରୀ ତାପମାତ୍ରା ରହୁଛି, ଅନ୍ୟପଟେ ବର୍ଷା ମଧ୍ୟ ହଉଛି, ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ଚାଷୀଙ୍କ ଆନ୍ଦୋଳନକୁ ଆଉ ଅଧିକ ଦିନ କିଭଳି ଭାବେ ନ ଚାଲୁ ବା ଚାଷୀମାନେ କିଭଳି ଭାବେ ଆନ୍ଦୋଳନରୁ ବିରତ ରୁହନ୍ତୁ ସରକାର ସେଥିପ୍ରତି ଯଥେଷ୍ଟ ଯତ୍ନବାନ ବୋଲି ସିଧାସଳଖ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସେ ମଧ୍ୟ ଗତକାଲି ପ୍ରତିକ୍ରିୟା ଦେଇଥିଲେ, ସବୁ ବୈଠକ ପରେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ଯେହେତୁ ଆଜି ଦ୍ୱିପହରେ ଯୋଉ ବୈଠକ ରହିଛି ଏବଂ ଆଗାମୀ ଦିନରେ ଖାସ କରି January 6 ତାରିଖ ଏବଂ January 26 ତାରିଖ ରିପବ୍ଲିକ ଡେ ଦିନ ସେମାନେ ଯୋଉ ଟ୍ରାକ୍ଟର ମାର୍ଚ୍ଚ କରିବେ ବୋଲି ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି, ତେଣୁ ଆକୁ ନେଇକି ସରକାର ବିଶେଷ ଚିନ୍ତାଗ୍ରସ୍ତ ବର୍ତ୍ତମାନ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହେଇଛି ବୋଲି ଆମେ ମଧ୍ୟ କହିପାରିବା, ତେଣୁ ଆକୁ ନେଇକି ସରକାର ମଧ୍ୟ ଚାହୁଁଛନ୍ତି ଯେ ଇ ଯୋଉ ଆଗାମୀ ଦିନରେ ସେମାନେ ମାର୍ଚ୍ଚ ବାହାର କରିବେ ବୋଲି କହିଛନ୍ତି ଖାସ କରି ରିପବ୍ଲିକ ଡେ ଦିନ, କାହିଁକି ନା ଦେଖିବେ ରିପବ୍ଲିକ ଡେ ଏଭଳି ଏକ ମୁହୂର୍ତ୍ତ ବା ଏଭଳି ଏକ ଦିନ ଯୋଉଠିକି ସାରା ବିଶ୍ୱର ନଜର ରହିଥାଏ ଭାରତର ରଣକୌଶଳ କିଭଳି ଭାବେ ଡେଭଲପ ହେଇଛି, ଭାରତର ଜ୍ଞାନ କୌଶଳ ଠାରୁ ଆରମ୍ଭ କରିକି କଳା ସଂସ୍କୃତି ନିଦର୍ଶନ କରାଯାଏ ଇଣ୍ଡିଆ ଗେଟ୍ ସାମ୍ନାରେ, ତେଣୁ ରାଜପଥରେ, ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବେ ସରକାର ଚାହିଁବେ ଯେ ଚାଷୀମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି ଟ୍ରାକ୍ଟର ମାର୍ଚ୍ଚରୁ ବିରତ ରୁହନ୍ତୁ ଏବଂ ଏହା ସହିତ
ଯୋଉ ଆନ୍ଦୋଳନକୁ 30-35 ଦିନ ବିତିଗଲାଣି, ୟା ଭିତରେ 40 ଦିନ ହେବାକୁ ଯାଉଛି, ତେଣୁ ତାକୁ କିଭଳି ଭାବେ ରୋକ ଲଗାଯାଇପାରିବ ସେ ନେଇ ନିଶ୍ଚିତ ଭାବେ ସରକାର ଯଥେଷ୍ଟ ଚେଷ୍ଟା କରିବେ ବୋଲି କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋୟଲ କଥା କୁହନ୍ତୁ ବା ନରେନ୍ଦ୍ର ସିଂ ତୋମାର, ଯିଏକି ସବୁ ବୈଠକରେ ଉପସ୍ଥିତ ରହୁଛନ୍ତି, ଆଜି ମଧ୍ୟ ଏଇ ଦୁଇ ଜଣ ମନ୍ତ୍ରୀ ଉପସ୍ଥିତ ରହିବା ନେଇ ସୂଚନା ରହୁଛି, ତେଣୁ ଅପରାହ୍ନ 2ଟାକୁ ଅପେକ୍ଷା ରହିବ, 2ଟାରେ କେଉଁ କେଉଁ ପ୍ରସଙ୍ଗକୁ ସେମାନେ ପୁଣି ଥରେ ଉପସ୍ଥାପନ କରୁଛନ୍ତି, କେତେ ଘଣ୍ଟା ଆଲୋଚନା ହଉଛି ଦେଖିବେ, ସବୁ ବୈଠକ 5-7 ଘଣ୍ଟା ଧରି ଆଲୋଚନା ହଉଛି, କିନ୍ତୁ ପୂର୍ବରୁ କୌଣସି ନିଷ୍କର୍ଷ ବାହାରି ପାରୁନଥିଲା, ଯେହେତୁ ସପ୍ତମ ବୈଠକରେ 2ଟି କଥାରେ ସେମାନେ ସହମତି ଦେଇଛନ୍ତି, ତେଣୁ ଆଶା କରାଯାଉଛି ଆଉ ଯୋଉ 2ଟି କଥା ସେମାନଙ୍କର ରହିଛି ବା ମୁଖ୍ୟ ଦାବି ରହିଛି, ତାକୁ ମଧ୍ୟ ଆଜି କିଛି ଆଲୋଚନାରେ ସୁଫଳ ମିଳିବ। ନିଶ୍ଚିତ ଭାବେ ଗଗନ, ଆପଣ ଯେଭଳି ସୂଚନା ଦେଉଥିଲେ, ତେବେ ନୂଆ କୃଷି ଆଇନ ଯେଉଁ ରହିଥିଲା ସେଥିରେ ବିରୋଧୀମାନେ ଭ୍ରମ ସୃଷ୍ଟି କରୁଥିବା ମଧ୍ୟ ଅଭିଯୋଗ ଆସିଥିଲା। ତେବେ ଯେଉଁ କୃଷକ ସଂଗଠନ ପକ୍ଷରୁ 4ଟି ପ୍ରସଙ୍ଗକୁ ଉତ୍ଥାପିତ କରାଯାଇଥିଲା ସେଥିରୁ 2ଟିକୁ ସହମତି ମିଳିଛି, ତେବେ ଆଉ 2ଟି ଯେଉଁ ପ୍ରସଙ୍ଗ ରହିଛି ସେଥିରେ କେନ୍ଦ୍ର ସରକାରଙ୍କ କ'ଣ ଆଭିମୁଖ୍ୟ ରହିବ ଏବଂ ଆଲୋଚନା କେତେବେଳେ ଆରମ୍ଭ ହେବ ସେ ନେଇ କ'ଣ ସବୁ ଅପଡେଟ୍ ରହିଛି ଜାଣିବାକୁ ଚାହିଁବା ଗଗନ? ଦେଖନ୍ତୁ ସ୍ୱପ୍ନ, ନିଶ୍ଚିତ ଭାବେ ଆଜି ବିଜ୍ଞାନ ଭବନରେ ପୁଣି ଥରେ ବୈଠକ ହେବ ଏବଂ 2ଟାରେ ଏ ବୈଠକ ହେବ। 40ଟି ସଂଗଠନ ଯେଉଁମାନେ ପୂର୍ବରୁ ଷ୍ଟ୍ରାଇକ୍ରେ ଆସୁଛନ୍ତି ସେ ସମସ୍ତ ସଂଗଠନର ପ୍ରତିନିଧିମାନଙ୍କୁ ଆମନ୍ତ୍ରିତ କରାଯାଇଛି, ନିଶ୍ଚିତ ଭାବେ ସେମାନେ ସମସ୍ତେ ଉପସ୍ଥିତ ରହିବେ ବୋଲି ଆଶା କରାଯାଉଛି। ନିଶ୍ଚିତ ଭାବେ ସରକାର ସ୍ପଷ୍ଟ କରିସାରିଛନ୍ତି 4ଟି ଯାକ ଯୋଉ ପ୍ରସଙ୍ଗ ବା ମୁଖ୍ୟ ଦାବି ସେମାନଙ୍କର ପୂର୍ବ ବୈଠକ ଥିଲା, 4ଟି ଯାକ ପ୍ରସଙ୍ଗରେ ସରକାର କ୍ଲିୟର କଟ୍ ମେସେଜ ଦେଇସାରିଛନ୍ତି ଚାଷୀଙ୍କୁ, କିନ୍ତୁ କଥା ହଉଛି ସରକାର ଯୋଉ ପ୍ରତିଶ୍ରୁତି ଦଉଛନ୍ତି ବା ସରକାର ଯୋଉ କଥା ଦଉଛନ୍ତି ତାକୁ ବର୍ତ୍ତମାନ ଚାଷୀମାନେ ଗ୍ରହଣ କରୁଛନ୍ତି କି ନାହିଁ, କିଷାନ ସଂଗଠନ ଗ୍ରହଣ କରୁଛି କି ନାହିଁ, ତା ସବୁଠୁ ବଡ ପ୍ରଶ୍ନ। ପ୍ରଥମ କଥା ହଉଛି ଯୋଉ ପୂର୍ବରୁ 2ଟି ପ୍ରସଙ୍ଗ ଆଉ ଆଲୋଚନା ହେବ ନାହିଁ, କାହିଁକି ନା ଯେହେତୁ ପୂର୍ବରୁ ଅଲରେଡି ପୂର୍ବ ବୈଠକରେ ସେଥିରେ ସହମତି ହେଇଯାଇଛି, ତେଣୁ ଆଉ ଯୋଉ 2ଟି ପ୍ରସଙ୍ଗ ରହିଲା ଏମଏଫସି ଉପରେ ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏମଏଫସି ରହିଛି, ଏମଏଫସି ଆଗାମୀ ଦିନରେ ରହିବ ଏବଂ ଅନେକ ପ୍ରଡକ୍ଟ ଭାରତ ବର୍ଷ ରହିଛି ଯୋଉଥିରେ କି ଏମଏଫସି ନାହିଁ, କିନ୍ତୁ ସେ ସବୁ ପ୍ରଡକ୍ଟରେ ମଧ୍ୟ ଅନେକ ସମୟରେ କୁହାଯାଉଛି ଯେ ମାର୍କେଟରେ ଯୋଉ ଡାଉନଫଲ ହଉଛି, ତେଣୁ ତା ସୁନିଶ୍ଚିତ କରିବା ପାଇଁ ଏମଏଫସି ର ପ୍ରାବଧାନ କରାଯାଇଥିଲା, ତେଣୁ ଏମଏଫସି କୁ ବିଲ୍ରେ ମଧ୍ୟ ସ୍ୱୀକୃତି ଦେବେ। ନିଶ୍ଚିତ ଭାବେ ଆଶା କରାଯାଉଛି ସରକାର ଏ ପ୍ରସଙ୍ଗକୁ ମାନି ନେବେ ଏବଂ ଆଗାମୀ ସେସନରେ ହୁଏତ ସରକାର ଏମଏଫସି କୁ ନେଇକି ଯୋଉ ବିଲ୍ରେ ପ୍ରାବଧାନ ମଧ୍ୟ ବ୍ୟବସ୍ଥା କରିପାରନ୍ତି, ଯେହେତୁ ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଛନ୍ତି ବା କେନ୍ଦ୍ର ସରକାର ବାରମ୍ବାର କୃଷିମନ୍ତ୍ରୀ କହିଛନ୍ତି ଯେ ଏମଏଫସି ଉପରେ ଆମର କ୍ଲିୟର କଟ୍ ମେସେଜ ପୂର୍ବରୁ ଆମେ ଦେଇସାରିଛୁ। ଯେତେବେଳେ ବିଲ୍ ଆଲୋଚନା ମଧ୍ୟ ସଂସଦ ହେଇଥିଲା ସେତେବେଳେ ମଧ୍ୟ ସରକାର କହିଥିଲେ ଯେ ଏମଏଫସି ରହିଛି, ଏମଏଫସି ଆଗାମୀ ଦିନ ରହିବ, କିନ୍ତୁ ଲିଖିତ ଭାବରେ ହୁଏତ ଚାଷୀମାନେ ଏହାକୁ ଚାହୁଁଥିବେ। ଗଗନ, ଆପଣ ଯେଭଳି ସୂଚନା ଦେ ଏମଏସପି କୁ ଲିଖିତ ଭାବେ ଚାଷୀମାନେ ଚାହୁଁଥିଲେ ଏବଂ ଆଜି କେନ୍ଦ୍ର ସରକାର ଏବଂ କୃଷକ ସଂଗଠନ ମଧ୍ୟରେ ଅଷ୍ଟମ ବୈଠକ ହେବ, ଆଜିର ଆଲୋଚନା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଗଗନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।